रोग पाई जोग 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 ଗଣିତ ଦର୍ଶକ ମାନଙ୍କୁ ଆଉ ମୋର ନୂଆ ଏମ୍ ଏ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏକ୍ସରସାଇଜ୍ ଶରୀର ପକ୍ଷେ କେତେ ଜରୁରୀ ସେଇଟା ନିଶ୍ଚୟ ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଆଜି ମୁଁ ଦେଖେଇବି ଟ୍ରେଡମିଲ୍ ଉପରେ ଟ୍ରେଡମିଲ୍ରେ ଚାଲିବା ନିହାତି ଦରକାର କି ନାହିଁ। ଆମେ ବାହାରେ ଯାଇ ଚାଲିପାରିବା ଆଉ କରୋନା ବଜସେ ଆମେ ଏବେ ଲକଡାଉନ୍ ବଜସେ ଆମେ ଯାଇପାରୁନେ କିନ୍ତୁ ଦିନକୁ 4000 ଷ୍ଟେପ୍ ଅତି କମ୍ରେ ସମସ୍ତଙ୍କୁ ଚାଲିବା ଦରକାର। ଚାଲିବା ଦ୍ୱାରା ବ୍ଲଡ୍ ପ୍ରେସର ଡାଇବେଟିସ୍ ଅଲ୍ ସବୁ ରୋଗ ପାଇଁ ଚାଲିବା ନିହାତି ଦରକାର। ସମସ୍ତଙ୍କ ପାଖରେ 4000 ଷ୍ଟେପ୍ସ ଅତି କମ୍ରେ ଘରେ ଚାଲିବା ଦରକାର। ଯଦି ଘରେ ଚାଲିପାରନ୍ତେ ବି ଜାଗା ନାହିଁ ଆପଣ ମେସିନ୍ ରଖିକି ମଧ୍ୟ ଚାଲିପାରିବେ। ମୁଁ ଆଜି ମେସିନ୍ ମୁଁ ଘରେ ଚାଲୁଛି ଏବଂ ମେସିନ୍ ମାଧ୍ୟମରେ ଆପଣଙ୍କୁ ଆଜି ଦେଖେଇବି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ କେବେ ବି ମୋ ଚ୍ୟାନେଲକୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନକୁ ନିଶ୍ଚୟ ଦବାଇବେ। ଲାଇକ୍ ସେୟାର ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ମୋର ସବୁ ଏପିସୋଡ୍ ଆପଣଙ୍କ ପାଖକୁ ସହଜରେ ଏବଂ ଫାଷ୍ଟ ପହଞ୍ଚିପାରିବ ଏବଂ ଆପଣ ମୋର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବାକୁ ସୁଯୋଗ ପାଇବେ। ଆସନ୍ତୁ ନା ଦେଖିବା ଟ୍ରେଡମିଲ୍ ଉପରେ କେମିତି ଆମେ କେତେ ବ୍ଲଡ୍ ପ୍ରେସର ଥିଲେ ଆପଣମାନେ କେବେ ବି ଅଧିକ ଚାଲିବା ଦରକାର ନାହିଁ। ବ୍ଲଡ୍ ପ୍ରେସର ଯାହା ଥିବ ଅଧିକ ସେମାନେ କମ୍ ଷ୍ଟେପ୍ ବା କମ୍ ଦେଇକି 3-4, 10-5 minutes କରିବେ ଆଉ ବ୍ଲଡ୍ ପ୍ରେସର ନଥିଲେ ଆପଣ ହାଫ୍ ଆନ୍ ଆୱାର୍ ଏବଂ ସ୍ପିଡ଼ି ବଢ଼େଇ କରିପାରିବେ। ମୁଁ ବର୍ତ୍ତମାନ ସୁଇଚ୍ ଅନ୍ କରିବି ଟ୍ରେଡମିଲର ଏବଂ ଷ୍ଟାର୍ଟ କରିବି। ଷ୍ଟାର୍ଟ ବଟନ୍ ଆମେ ଦବାଇବା ତାପରେ ଆପଣ ଦେଖିବେ କେତେ ସ୍ପିଡ଼ ଆଗ ସ୍ଲୋ କରିବେ ତାପରେ ଆମେ ଜୋରରେ ତାକୁ ସ୍ପିଡ଼ ବଢ଼େଇ ପାରିବା। ଷ୍ଟାର୍ଟ ହେଇଗଲା ଅଲରେଡ଼ି ମୋର ଏବେ 3-4 ରଖିଛି ତାପରେ ଆସ୍ତେ ଆସ୍ତେ ସ୍ପିଡ଼ ବଢ଼େଇବି। ଏହାଦ୍ୱାରା ଏଠି ରଖି ଏଇଟା ହେଉଛି ଆମର ପ୍ରେସର ଆମର ଇଏ ଆମର କେତେ ପ୍ରେସର ଅଛି ବା ପଲ୍ସ କେତେ ଜୋର ଚାଲିବ ଏଇଟା ଆମେ ଏଠି ଏହାଦ୍ୱାରା ମଧ୍ୟ ଜାଣିପାରିବା ମେସିନ୍ ଏଥିରେ ଆସିବ। ଏହା ଉପରେ ହାତ ରଖିବ ଟିକେ ବଢ଼େଇଲି ମୁଁ ବହୁତ ସ୍ଲୋ ଥିଲା ଟାଇମ୍ ବି ଦେଇପାରିବେ ଆପଣ କେତେ ସମୟ ଚାଲିବେ ଟାଇମ୍ ଦେଇପାରିବେ 5-10 minutes ଚାଲିଲେ ବହୁତ ଭଲ ଆଉ ପାପନର ଚାଲିବା କିନ୍ତୁ ନିହାତି ଦରକାର। ଆଉ ତାପରେ ମୁଁ ସ୍ପିଡ଼ ବଢ଼େଇବି ଆପଣଙ୍କର ଯେତିକି ଆପଣ ବଡି ପରମିଟ୍ କରିବ ସେହି ଅନୁସାରେ ଆପଣ ସ୍ପିଡ଼ ବଢ଼େଇବେ। ଏବେ ମୁଁ ସ୍ପିଡ଼ ବଢ଼େଇବି ଏଇଟା 15 minutes କରିଦେଲେ ସ୍ପିଡ଼ରେ ଆପଣଙ୍କର ଆଉ ଦରକାର ନାହିଁ। ସେହି ଅନୁସାରେ ଆପଣ ଜୋର ଜୋର ସ୍ପିଡ଼ ଚଲେଇବେ ଏବଂ ଷ୍ଟେପ୍ ଚାଲିବା ଦ୍ୱାରା ଆପଣଙ୍କ ବଡି ଟୋଟାଲ ବଡି ଆପଣ ଏକ୍ସରସାଇଜ୍ ହେଇପାରୁଛି। ଚାଲିଲା ବେଳେ ପାଟି ବନ୍ଦ କରିକି ନିଶ୍ୱାସ ନେବେ ଯେତେ ଜୋରରେ ନିଶ୍ୱାସ ମାନେ ଯେତେ ନର୍ମାଲ ନିଶ୍ୱାସ ଇନହେଲ୍ ଆଉ ଏକ୍ସହେଲ୍ ନର୍ମାଲ ଭାବରେ କରିବେ। ଏଇଟା ପ୍ରତ୍ୟେକ ସନ୍ଧ୍ୟାବେଳେ ଏବଂ ସକାଳେ ମର୍ଣ୍ଣିଂରେ ଆପଣ କରିପାରିବେ। ଖାଲି ପାଦରେ କରିବେ ନାହିଁ ଖାଲି ପାଦ ହେଲେ ପାଦରେ ପ୍ରେସର ପଡ଼େ ଏବଂ ପାଦର ମାନେ ବେଶୀ ସମୟ ଚାଲିପାରିବେ ନାହିଁ। ଆପଣଙ୍କ ସୁ ନିଶ୍ଚୟ ୟୁଜ୍ କରିବେ ମୋର ଫିଟନେସ୍ ଯିଏ ଦେଖୁଛନ୍ତି ମୋର ଫିଟନେସ୍ ଏଇ ଏକ୍ସରସାଇଜ୍ ମେଡ଼ିଟେସନ୍ ଆଉ ଯୋଗ ଯୋଗୁଁ ସକାଳ ମର୍ଣ୍ଣିଂ ଯେଉଁ ଯୋଗ ଏକ୍ସରସାଇଜ୍
ମୁଁ ସଦାବେଳେ ନିୟମିତ ଭାବରେ କରେ। ଆଉ ଆଜି ବୟସ ମୋ ପାଖରେ ହାର ମାନିଛି। ଆପଣ ସମସ୍ତେ ବି ଉପଲବ୍ଧି କରିପାରୁଥିବେ ମୋ ବୟସ କେତେ ଅନୁମାନ କରିପାରିବେନି। ତେଣୁ ତାର ରାଜ ହେଉଛି ଏଇ ଏକ୍ସରସାଇଜ। ଆପଣ କରନ୍ତୁ, ଖୁସି ରୁହନ୍ତୁ। ଗୁଡ୍ ମର୍ଣ୍ଣିଂ ପଠାଇବା ପୂର୍ବରୁ ଏକ୍ସରସାଇଜ କରିକି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ପଠାନ୍ତୁ। ଗୁଡ୍ ନାଇଟ୍ କରିବା ପୂର୍ବରୁ ମୋତେ ଏକ୍ସରସାଇଜ କରନ୍ତୁ। ସକାଳୁ ଏବଂ ରାତି ପର୍ଯ୍ୟନ୍ତ କ'ଣ କ'ଣ ରୁଟିନ୍ ଏକ୍ସରସାଇଜ ମୁଁ ଆସ୍ତେ ଆସ୍ତେ ନେକ୍ସଟ ଏପିସୋଡ୍ ମୋ ଚ୍ୟାନେଲରେ ନିଶ୍ଚୟ ଜଣାଇବି ମୁଁ ଯାହା ଯାହା କରୁଛି। ଆଉ ମୋର ରାଜ, ମୋର ଫିଟନେସ୍ ମୁଁ ସମସ୍ତଙ୍କୁ ବାଣ୍ଟିବି। ଆଉ ସମସ୍ତଙ୍କୁ ସୁସ୍ଥ ରହିବାକୁ ମୁଁ ଚାହେଁ। ମୋର ଫ୍ରେଣ୍ଡ ସର୍କଲ୍, ମୋର ଅଗଣିତ ଦର୍ଶକ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତେ ସୁସ୍ଥ ରହି ଖୁସିରେ ଏଇ ଦୁନିଆରେ ଚଳନ୍ତୁ। ଭଗ ପରମ ବ୍ରହ୍ମ ଯେଉଁ ଦେଇଥିବା ସ୍ୱାସ୍ଥ୍ୟକୁ ଭଲ ପାଆନ୍ତୁ। ସେ ସୁନ୍ଦର ସ୍ୱାସ୍ଥ୍ୟ ନେଇକି ସେ ଯେଉଁ ଦେଇଛନ୍ତି ତାଙ୍କୁ ସକାଳୁ ସକାଳୁ ପ୍ରଣାମ କରି ଏକ୍ସରସାଇଜ କରନ୍ତୁ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ପ୍ରତିଦିନ 4000 କିଲୋମିଟର ସମୟ ଚାଲିବା ନିହାତି ଦରକାର। ଏହା ମଧ୍ୟ ଯଦି ଘରେ ବାହାରକୁ ଯାଇପାରୁନାହାନ୍ତି କୌଣସି କାରଣବଶତଃ ବା ଡେରି ହେଇଗଲା, ଆପଣ ଘରେ କରିପାରିବେ ମେସିନ୍ ମାଧ୍ୟମରେ। ଧର ମେସିନ୍ ନାହିଁ, ସେମାନେ ଘରେ ମଧ୍ୟ ଛାତ ଉପରେ ବା ଘରର ବାଲକୋନି ଆପଣ କରିପାରିବେ। ଅତି କମ୍ରେ 4000 ଷ୍ଟେପ୍ ସମ୍ପୂର୍ଣ୍ଣ ଚାଲିବା ମର୍ଣ୍ଣିଂ ଆଉ ଇଭିନିଂରେ। ମୁଁ ବର୍ତ୍ତମାନ 15 ମିନିଟ୍ ଚାଲି ସାରିଲିଣି, ଆଭବ୍ 5 କିଲୋମିଟର୍ସ ହେବ ବୋଧେ। ଆଉ ପଲ୍ସ ମଧ୍ୟ ଦେଖା ଶୋ କରୁଛି, ଆପଣ ଜାଣିପାରିବେ 142, 141, 146 ଏମିତି ଚାଲିଛି। ଆଉ ମୁଁ ଆହୁରି ବି ଚାଲିପାରିବି 15-20 ମିନିଟ୍। ତେଣୁ ଆପଣ ବାହାରେ ଯାଇ ଚାଲିବା ଅପେକ୍ଷା ଏଥିରେ ମଧ୍ୟ ୟୁଜ୍ କଲେ ଆପଣ ବହୁତ ସମୟ ଠିକ୍ରେ ଚାଲିପାରିବେ। ଯାହାର ବ୍ଲଡ଼୍ ପ୍ରେସର୍ ବା ସୁଗାର ପ୍ରୋବ୍ଲେମ୍ ଅଛି, ହାଇ ବ୍ଲଡ଼୍ ପ୍ରେସର୍ ଅଛି, ସେମାନେ କମ୍ ସ୍ପିଡ଼୍ରେ ଆପଣ 10-15 ମିନିଟ୍ କଲେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପକ୍ଷେ ଭଲ। ଫ୍ରେଶନେସ୍ ପାଇଁ ନିହାତି ଆବଶ୍ୟକ ଆମର ଚାଲିବା। ଫ୍ରେଶନେସ୍ ଆସିଗଲେ ଦିନ ଯାକର ଯେତକ ଟେନସନ୍ ଥିବ ବା ବିରକ୍ତି ଥିବ ବା ଆଳସ୍ୟ ଥିବ କଟିଗଲେ ନା, ଆପଣ ଦିନ ଯାକ ଭଲ ଭାବେ ସବୁ କାମ କରିବେ ଖୁସି ଭାବେ। ସୁସ୍ଥ ରହିଲେ ଆପଣ କୌଣସି କାମ ଅଟକିବ ନାହିଁ, ସବୁ କାମ ଆପଣ ଭଲ ଭାବରେ କରିପାରିବେ। ସୁସ୍ଥ ରୁହନ୍ତୁ, ହସନ୍ତୁ ଏବଂ ଟେନସନ୍ ଫ୍ରି ରୁହନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। ଆପଣ ସୁସ୍ଥ ରହିଲେ ତ ଉପଭୋଗ କରିବେ ନା। ବର୍ତ୍ତମାନ ମୁଁ ଏବେ ବନ୍ଦ କରିଦେବି, ଆଉ ଏତିକି ସମୟ ଚାଲିଗଲେଣି, ବନ୍ଦ କରିବା ଦରକାର ନାହିଁ। ହଉ, ଆସ୍ତେ ଆସ୍ତେ କମିଲା ବେଳେ ସେଇ ଅନୁଯାୟୀ ଚାଲିବେ, ସ୍ଲୋ ସ୍ଲୋ, ହଠାତ୍ କିନି ଯିବେ ନାହିଁ। ଆପଣ କିଛି ସମୟ ତା ଅନୁଯାୟୀ ଚାଲିବେ ଏବଂ ଠିଆ ହେବେ, ହଠାତ୍ ତଳକୁ ଖସିବେ ନାହିଁ। ନେକ୍ସଟ ଏପିସୋଡ଼ରେ ପୁଣି ନୂଆ ଗୋଟେ ମେସିନ୍ରେ ଆପଣଙ୍କୁ ଦେଖେଇବି ଦମଦାର ପୋଜିସନ୍ ଏବଂ ଦମଦାର ଏକ୍ସରସାଇଜ୍ ମିଶନ ଦେଖିବେ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ମୋର ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ବେଲ୍ ଆଇକନକୁ ନିଶ୍ଚୟ ଦବାଇବେ। ରହୁଛି, ବାଏ। ଏହି ୟୁଟ୍ୟୁବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ।